ଫ୍ରେଣ୍ଡ ସାଧାରଣ ଭାବରେ ଆପଣଙ୍କ ଫୋନକୁ କଲ୍ ଆସିଥିଲେ ଆପଣଙ୍କ ଫୋନକୁ ଯେ କେହି ବି ରିସିଭ୍ କରିପାରୁଥିଲେ। ତ ଫ୍ରେଣ୍ଡ ଆଜି ମୁଁ ଏମିତି ଏକ ଟ୍ରିକ୍ ନେଇକି ଆସିଛି ଯାହାକି ଆପଣମାନେ ନିଜ କଲ୍କୁ ଅନ୍ୟ କେହି ବିଲକୁଲ ବି ରିସିଭ୍ କରିପାରିବେ ନାହିଁ। ହଁ ଫ୍ରେଣ୍ଡ, ଏମିତି ଟ୍ରିକ୍ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ, କାହିଁକିନା ଆପଣଙ୍କ ଫୋନକୁ ନିଜ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡର କଲ୍ ଆସିଲେ ଯେ କେହି ବି ରିସିଭ୍ କରିପାରୁଥିଲେ। ତ ଫ୍ରେଣ୍ଡ ଏବେ ଏମିତି ଏକ ଟ୍ରିକ୍ କହିବି ଯାହାକି ଆପଣମାନେ ଯିଏ କେହି ବି ଦେଖିବ ଆପଣଙ୍କ କଲ୍କୁ କିନ୍ତୁ ସେ ରିସିଭ୍ କରିପାରିବ ନାହିଁ ଆପଣମାନଙ୍କ ଛଡ଼ା। ତ ଫ୍ରେଣ୍ଡ ଆପଣମାନେ ଏଥିପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ତା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ତ ଫ୍ରେଣ୍ଡ ନମସ୍କାର, ଫ୍ରେଣ୍ଡ ମୁଁ ରଞ୍ଜିତ, ଆପଣମାନେ ଦେଖୁଛନ୍ତି ଟେକ୍ ଜ୍ଞାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ତ ଫ୍ରେଣ୍ଡ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟିକୁ ଅଲ୍ ପ୍ରେସ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ଜାଣିନେବା। ତ ଫ୍ରେଣ୍ଡ ଆପ୍ଲିକେସନ୍ଟି ଓପନ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ, ତାପରେ ଆପଣମାନଙ୍କୁ ଏଥିରେ ଗୋଟେ ଅପସନ୍ ମିଳିବ, ଆପଣମାନେ ଏହାକୁ ଅନ୍ କରିନିଅନ୍ତୁ ପ୍ରଥମେ। ତ ଫ୍ରେଣ୍ଡ ଆପଣମାନେ ଦେଖିବା ଅନ୍ କରିନେଲା ପରେ ଆପଣମାନେ ସେଟିଂ ଅପସନ୍ ଆସିବ, ଆପଣମାନେ ସେଟିଂକୁ ବି ଅନ୍ କରିନିଅନ୍ତୁ। ତ ଫ୍ରେଣ୍ଡ ତାପରେ ସେଟିଂ ପୁଣି ମାଗୁଛି, ତ ଆପଣମାନେ ଏହାକୁ ସେଟିଂକୁ ପୁଣି ଥରେ ଅନ୍ କରି ଆଲାଉ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ, ନହେଲେ ଆପଣମାନଙ୍କୁ ଏ ଟ୍ରିକ୍ଟି କାମ କରିବ ନାହିଁ। ତ ଫ୍ରେଣ୍ଡ ତାପରେ ଆପଣମାନଙ୍କୁ ଏଥିରେ ପୁଣି ଥରେ ଅନ୍ କରିବା ପାଇଁ କହିବ, ତାପରେ ଆପଣମାନେ ଏଥିରେ ଦେଖିପାରୁଥିବେ ପ୍ୟାଟର୍ନ ମୁଡ଼୍ ଅଛି, 2 ଡିଜିଟ୍ ଲକ୍ ମୁଡ଼୍ ଅଛି, 4 ଡିଜିଟ୍ର ବି ଆପଣମାନେ ଏଥିରେ ଲକ୍ ଲଗାଇ ପାରିବେ, ବଟନ୍ ମୁଡ଼୍ ବି ଅଛି, ଆପଣମାନଙ୍କୁ ଏଥିରେ ବହୁତ ସାରା ଅପସନ୍ ମିଳିଯାଉଛି। ତ ଫ୍ରେଣ୍ଡ ଆପଣମାନେ ଏଥିରେ 2 ଡିଜିଟ୍ର ଏଥିରେ ଲକ୍ ଲଗାନ୍ତୁ, ଯେମିତିକି ମୁଁ 1 2 ଦେଇଦେଲି, ତାପରେ 1 2 ପୁଣି ଥରେ କନଫର୍ମ କରିନେଲି, ତାପରେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ ଦେଖିପାରୁଥିବେ ଏଥିରେ କଲ୍ ଆସିବା ପୂର୍ବରୁ ଆପଣମାନଙ୍କ ଏଥିରେ ଲକ୍ ସ୍କ୍ରିନ୍ ହୋଇଯିବ, ଯାହାକି ଆପଣମାନଙ୍କ ଛଡ଼ା ଆଉ କାହାକୁ ବି ଜଣାନଥିବ, ଅନ୍ୟ କେହି ବି ଏହାକୁ ଚାହିଁଲେ ରିସିଭ୍ କରିପାରିବେ ନାହିଁ। ତାପରେ ଆପଣମାନେ ଏଥିରେ ଦେଖିପାରୁଥିବେ ଆନ୍ସର୍ ଏ ଟେଷ୍ଟ କଲ୍। ତ ଫ୍ରେଣ୍ଡ ଏଥିରେ ମୁଁ ଟେଷ୍ଟ କଲ୍ ପାଇଁ ଗୋଟେ କନେଲି, ଆପଣମାନେ ଦେଖିପାରୁଥିବେ ଏଥିରେ 1 2 ଲେଖିନେଲି, ତାପରେ ଆପଣମାନେ ଦେଖିପାରୁଥିବେ ଏଥିରେ ଆନ୍ସର୍ ଆସିଲା, ଆପଣମାନେ ଏମିତି ଏହାକୁ ରିସିଭ୍ କରିପାରିବେ। ତ ଫ୍ରେଣ୍ଡ ଆପଣମାନେ ଭାବୁଥିବେ ଏ ଆପ୍ଲିକେସନ୍ଟି କ'ଣ, ତ ଫ୍ରେଣ୍ଡ ଏହି ଆପ୍ଲିକେସନ୍ର ଲିଙ୍କ୍ଟି ମୁଁ ଡେସ୍କ୍ରିପ୍ସନ୍ରେ ଦେଇ ରଖିଛି, ଆପଣମାନେ ସେଥିରୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ, ନହେଲେ ଆପଣମାନେ ଏହା ପ୍ଲେ ଷ୍ଟୋର୍ରୁ ବି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ ଆପଣମାନେ ପ୍ଲେ ଷ୍ଟୋର୍କୁ ଆସି ଆପଣମାନେ ଏଥିରେ ସର୍ଚ୍ଚ କରନ୍ତୁ CUUCHGRAM, ଆପଣମାନେ ଏତିକି ଲେଖି ସର୍ଚ୍ଚ କରନ୍ତୁ, ଆପଣମାନଙ୍କୁ ପ୍ରଥମରେ ଯେଉଁ ଆପ୍ଲିକେସନ୍ଟି ମିଳିଯିବ ଆପଣମାନେ ଏହାର ଆଇକନ୍କୁ ଦେଖି ନିଅନ୍ତୁ, ଆପଣମାନେ ଏହି ଆପ୍ଲିକେସନ୍କୁ ଏଥିରେ ଡାଉନଲୋଡ଼୍ କରନ୍ତୁ। ତ ଫ୍ରେଣ୍ଡ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ ଏମିତି ନୂଆ ନୂଆ ଗଜବ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ ଆଜି ପାଇଁ ଏତିକି, ଜୟ ହିନ୍ଦ୍, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।